हम्म। सब फ्रेंड्स मान मोर नमस्कार। आज आम 34 साइज ब्लाउज बनइबा केमती बनाऊँगी देखो। ये हाथ
थिला एबे काज पट्टी बटम पट्टी करदेबा। काज पट्टी बटम पट्टी 2 पीस बाहर थिला। बटन काज पट्टी ये काटिदेवी तो एबे पुरोच सुता नहीं काटनी काटी दिए कि काटी दिए ये मोर बटन लो बटरी देखे लागे काज पट्टी के बटम पट्टी जॉइंट करदेले आमको सुविधा साइट मारिया से मुझे खाली फॉल्स जॉइंट करदेवी टी पकई ये जॉइंट को ये जॉइंट लगुव बी पटी दीटा को जॉइंट लगुव खाली फॉल्स आसले पकई पछे ये खोला तापर एमती कर देख साइज अच्छी कि ना साइज अच्छी टिके ये खाली सेप करदेव गोल करके बेकटा सामना बेकटा सेप न रही भल पछ पट्टी जदि दब भल जदि न दब ताकू टिके साइज रे मोर काम भिड़ को मुझे शीघ्र पट्टी लगाए ये है आम सहज उपाय पट्टी लगेबार नहीं कि तुर्पी करने को डायरेक्ट एमती मार एमती रख एक कांधर मझा मझी आग पछ कर पछ दार अरे पुअर नहीं पूरा ये
ଛୁଆ କ'ଣ କରୁଛି? ତାପରେ ଏଇଟା ପୁରା ଜଏଣ୍ଟ କରିଦେବ। ତାପରେ ଆକୁ ସମାନ କରିବ। ଦେଖନ୍ତୁ ସମାନ ହେଲା। ଏଇଠି ସ୍ଲାଇଟ୍ ଟିକେ ବାହାରିଲା। ଇଏ ଆଗ ପଡ଼ିଲା ପଛ ପଡ଼ିଲା। ଆଗ ସେପ୍ ଯେହେତୁ ଆଗ ଆମର ଅଧିକ କଟିଂ ସେଟା ଟିକେ ରହିବ। ତାକୁ ଡାଉନ୍ କରିକି ମାରିବ। ଏଇଟା କାଟିଦେବ। ଏଇଠୁ ଟିକେ ସେଭ୍ କରିବ, ଜଷ୍ଟ ସ୍ଲାଇଡ୍। ଏପଟା ସେଇ ଟାଇପ୍ର ସମାନ କରିବ। ଇଏ ବି ସେମିତି ଏଇଠୁ ଏତିକି ଛାଡ଼ିଦେବ। ଏଇଠୁ ଟିକେ ସେଭ୍ କରିବ। ତାପରେ ଏମିତି ଖୋଲିଦେବ। ଟିକେ ସେଭ୍ ହେଇଥିଲା। ଯଦି ବି ରହିଯାଇଥିବ ବାଇଚାନ୍ସ, ମୁଁ ଆଗ ହାତ ବନେଇ ଦେଇଥିଲି ନା ଫ୍ରେଣ୍ଡ ମାନେ, ହାତ ବନେଇଥିଲି। ହାତର ବାଁ ପଟ ବାଣ ଏଇଠି କମୁଥିବ ରହିବ, ବାଁ ପଟ ଏପଟେ କମୁଥିବ ରହିବ ବାଣ। ସେଥିପାଇଁ ଏମିତି ରଖିଦେବ। ଏପଟ ହେଲା ଏପଟ, ଇଏ ଏପଟ ଲାଗିବ, ଇଏ ଏପଟ ଲାଗିବ। ଏମିତି ଦେଖିଦେବ ପାଇଯାଉଛି। ଆଉ କିଛି ସେଭ୍ ଦରକାର ନାହିଁ, କାଟିବା ଦରକାର ନାହିଁ। ଲଗେଇବା ଷ୍ଟାର୍ଟ କରିବ। ଏଇ ବଡି ଛାଡ଼ିବ ହାଲକାରେ, ହାତ ହାଲକାରେ ଟାଣିବ। ଏଇ ଫୁଟକାନକୁ ଏ ଜଏଣ୍ଟ ଯେମିତି ପଡ଼ିବ। କେତେ ପରସେଣ୍ଟ ଅଛି? 7 ସେକେଣ୍ଡରେ ଶୋଇଯାଉ। କାଟିଦିଅ ଭଲ। କର କର ଯେତେ ଯାଉଛି କାଟି ସାରିଲଣି? ନା ଟସ୍ ମେଲ୍ ହଁ ହେଲା। ତମେ ଯେତେ କଥା କହ ସ୍ମାଇଲ୍ କରିକି କଥା କହିବ, ଲୋକ ରାତିରେ ଶୁଣିବ। ସ୍ମାଇଲ୍ କରିକି କଥା ନାଇଁ ସ୍ମାଇଲ୍ ମାନେ ହସି ହସି କଥା କହିଲେ ଲୋକଙ୍କୁ ଏଇଟା ଆସିବ। କ'ଣ କରିବା ଜୀବନରେ ତ କିଛି ଆଉ ସେଇ ପଦେ ହସିକି ତ କଥା ହେଲେ ସଇଲା ଆଉ। ଏଇଟା ଭିଡ଼ିଓ ଅଛି। ଏପଟ ହାତ ସଇଲା। ଏପଟ ହାତ ଏମିତି ଲଗେଇଦେବ। ସେମିତି ପୁଣି ଏ ବି ପାଉଛି। ଡବଲ ସିଲେଇ ପକେଇଦେବ। ଯେତେବେଳେ ପିନ୍ଧିବେ କେତେବେଳେ ଟାଣି ହେଇକି ଫୁଟି ଫୁଟା ଯିବ ପଚାରିବେ, ସେଥିପାଇଁ ଡବଲ ସିଲେଇ ସବୁବେଳେ ପକେଇଦେବ। ବ୍ଲାଉଜ ଷ୍ଟିଚିଂ ଫାର୍ଷ୍ଟ ଟାଇମ୍ ଛାଡ଼ୁଛି। ଫ୍ରେଣ୍ଡ ମାନେ ଦେଖିକି କମେଣ୍ଟ କରିବେ। ଜଏଣ୍ଟ କରିଦେବ। ଜଏଣ୍ଟ କରିଦେଇକି ଜଏଣ୍ଟ କରିଦେଇକି ସମାନ ଧରିବ। ଏମିତି ଧରିବ। ଆଗ ଗୋଟେ ଫଲ୍ସ ସିଲେଇ ପକେଇଦେବ। ଏଇ ଖୁଆକୁ ଖୁଆ ଲଗେଇବ। ସିଲେଇଟା ମାରିବାର କାରଣ ଆମକୁ ମାପ ଦେବା ପାଇଁ ମାର୍କା ସୁବିଧା। ତାପରେ ଖୁଆକୁ ଖୁଆ ଲଗେଇଦେବ।
କାଟିଦିଅ ନା ତାପରେ ତାକୁ ଏମିତି ରଖିଦେବ, ତାକୁ ସାଇଜ୍ କରିଦେବ। ମାପ ଆଣିବ ଫିତା, ଏ ଫିତା ଏଇ 1-2 ପଟୁ ଧରିବ। ପେଟ ଅଛି 16 ଅଧେ, 16 ଅଧେ। ଛାତି ଅଛି 19, 19, 9, 18। ଏଇଠି ଅଧାଟା ରଖିବ, ଏପଟକୁ ଯେତିକି ରଖିବ ଏପଟକୁ ସେତିକି ରଖିବ। ଏଠି ଏତିକି ଅଛି, ଏଇଠୁ ଏତିକି ଅଛି। ଏଟାକୁ ଏତିକି ମାରିବ, ଆକୁ ଏମିତି ମାରିବ, ଆକୁ ଏମିତି କରିବ। ତାପରେ ହାତ ଅଛି 5.5, 11ର ଅଧା 5.5, 5.5ରେ ଚିହ୍ନ ଦେବ। ତାପରେ ତାକୁ ଏଇଠି ଆଣିକି ମିଶେଇବ, ତାପରେ ତାକୁ ଏଇଠି ମାରିବ। ସବୁବେଳେ ଆଗ ପଛ କରୁଥିବ। ତାକୁ ଦୁଇଟା ସିଲେଇ ପକେଇବ। ଭବିଷ୍ୟତରେ ମୋଟା ହେଲା, କାହାକୁ ଟାଇଟ୍ ହେଲା, ସେ ଢିଲା କରିପାରେ। ତାପରେ ଟିକେ ତାକୁ ସାଇଜ୍ କରିଦେବ, ସୂତାକୁ କାଟିଦେବ, ଟିକେ ସାଇଜ୍ ସେମିତି। ଏପଟଟା ଏ ହାତକୁ ହାତ ମିଶେଇ ଦେବ, ମିଶେଇ ଦେଇକି ଚିହ୍ନ ଏମିତି ଦେଇଦେବ। ଟିକେ ସାଇଜ୍ କରିଦେବ। ଦୁଇଟା ସିଲେଇ ପକେଇବ। ଆମର ଏବେ ବ୍ଲାଉଜ ହେଇଗଲା, ଖାଲି ଆମେ ବେକ ପଟି ବସେଇବା। ଏମିତି ଆସ୍ତେକି ତାକୁ ଖୋଲିଦେବ ଯେଉଁ ଟାଙ୍କା ଫିରେ। ତାପରେ ବ୍ଲାଉଜକୁ ଏମିତି ହାତକୁ ଉଲ୍ଟେଇ ଦେବ। ଇଏ ବେକ ପଟି ଯେହେତୁ ଲାଗିନି, ଆମେ ପାଇପିନ୍ ଲଗେଇବୁ ବୋଲି ପଛରେ ଲଗେଇଛି। ଆକୁ ଏଇ ମ୍ୟାଚିଂ କରିକି ଗ୍ରୀନ୍ ହଉ, ଏଇ କଲର୍ ହଉ, ଗୋଲ୍ଡେନ୍ ହଉ, ପାଇପିନ୍ ଦେବା। ପାଇପିନ୍ କେମିତି ଦେବା? ଏ ଧର ମ୍ୟାଚିଂ ହେଲା ଏଇ କଲର୍ ପାଇପିନ୍, ମାନେ ଏଇ କଲର୍। ଏଇଟାକୁ ଏଇଟା ଯେହେତୁ ମ୍ୟାଚିଂ ହେଉଛି, ଆମେ ଏଇଟା ଦେବା। ଏଇ ପାଇପିନ୍ କପଡ଼ା କିଣିକି ଆଣିକି ତାକୁ ଏମିତି ତେଛା କାଟିବା। ଯେହେତୁ ଗୋଲ ରାଉଣ୍ଡ ବେକ, ତେଛା 1 ଇଞ୍ଚ, ଏଠି 1 ଇଞ୍ଚର କାଟିବା। ହେଲା ये 3 ପିସ୍ ଆମର ହେଇଯିବ ଆରାମସେ। ତାକୁ ଆମେ ଏମିତି, ଏଇଟା ଯେହେତୁ କ୍ରସ୍ ପଟି, ତାକୁ ଏମିତି କ୍ରସ୍ ପଟିରେ ଲଗେଇବା। ଏଠି ପୁରା ଟିକେ ତାର ସିଲେଇଟା ସରୁ କରିଦେବା, ଯେମିତି ଟୁଟିବନି। ହେଲା, କ୍ରସ୍ ହେଲା। ପୁଣି ଏଇଥିରେ ସେମିତି କ୍ରସ୍ ହେଇଗଲା। ତାପରେ ଏଇଠି ଖୋଲିଦେବା, ହେଇଗଲା। ତାକୁ ଟିକେ କାଟିଦେବା।
ए मुंडू सिलाई कर भारटा उल्लूरी ये लंबा ब्लाउज को आने यू स्टार्ट करेंगे देख टिके छाड़ी थे उल्टेवा पाइपिंग देला पर आम उल्टेवा तो है ताको सम्मान करके सारा आपन को लगे तो पूरा मार्का दे के काटिले ना छाड़ी गला पाइपिंग सूता एति सरूर रखी रखी फोल्ड कर देख सिले एति सरूर पाइपिंग सुंदर लगे मोटा से सुंदर लगे तले तले एमती लगे आण पाइपिंग केते सुंदर लगुच क्रॉस पट्टी काटुची बोली बुलुची सीधा पट्टी केबे काटिबे सीधा पट्टी काटिले से बुलिबनी एमती राउंड हबनी ये गला आमर पाइपिंग तो सुंदर लगुच देखो तापर जो एमती गोल टाइप रो से क्रॉस तल पटे काटिदेवे टिके काटिबे सबुठी ये क्रॉस माने टिके काटिबे
रे आमे तुर्पी कले चलिबो तळपटे नले ताकू मिसिन रे भी मारी दे ही आटा गोटे चाप रे पूरा आनिबे तुर्पी वाला खोली जाए सूता छिड़िले छिड़ी जाए बेले ए मिसिन रे मारी दे देखंतु एबे फ्रेंड माने मोर ब्लाउज ओके देखंतु ब्लाउज ये ही गला ओके देखंतु ओके केमिते हला एबे फ्रेंड माने कमेंट करी दे जणा बंद कर दो।